ପୁଣି ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ରସିକିଆ ବିଡିଓ ପ୍ରଫୁଲ୍ଲ କୁମାର ଅଦୁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ରସିକିଆ ବିଡିଓ ପ୍ରଫୁଲ୍ଲ କୁମାର ଅଦୁଙ୍କର ଅମର ପ୍ରେମର କାହାଣୀ ହାତରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ କେସିଙ୍ଗା ବ୍ଲକର ରସିକିଆ ବିଡିଓ ପ୍ରଫୁଲ୍ଲ କୁମାର ଅଦୁଙ୍କ ପ୍ରତି କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ହେଇ ବସି ରହିବେ ତା ସାଧାରଣରେ ପ୍ରଶ୍ନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ରସିକିଆ ବିଡିଓ ପ୍ରଫୁଲ୍ଲ କୁମାର ଅଦୁଙ୍କର ଅମର ପ୍ରେମ ରାସଲୀଳାର ଅଡ଼ିଓ ଭାଇରାଲ ହେଉଥିବାର କଥା ଜିଲ୍ଲାପାଳଙ୍କୁ ନିଘଟ ନିଦରେ ଶୁଭୁ ନାହିଁ କି? କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଲେ କି? କଥାରେ ଅଛି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ ତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେସିଙ୍ଗା ବ୍ଲକର ରସିକିଆ ବିଡିଓ ପ୍ରଫୁଲ୍ଲ କୁମାର ଅଦୁଙ୍କର ଅମର ପ୍ରେମର କାହାଣୀର ଅଡ଼ିଓ ଭାଇରାଲ ହେବାର କଥା ଉପରେ ଜିଲ୍ଲାପାଳ କେବେ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନେବେ ତା ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ଜିଲ୍ଲାପାଳଙ୍କ ହାତରେ ବେଡ଼ି ବାନ୍ଧିଛି କିଏ? କେସିଙ୍ଗା ବ୍ଲକର ରସିକିଆ ବିଡିଓ ପ୍ରଫୁଲ୍ଲ କୁମାର ଅଦୁ ମହାଶୟ ଏବଂ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଏଠି କିଛି ମୋଟାଙ୍କର ଭିତିରି କାରବାର ଚାଲିଛି କି? କାହା ଛତ୍ର ଛାୟା ତଳେ ଜିଲ୍ଲା ପ୍ରଶାସନ ରସିକିଆ ବିଡିଓଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି? ପଞ୍ଚାୟତ ରାଜ ବିଭାଗ ଶାସନ ସଚିବ କେସିଙ୍ଗା ରସିକିଆ ବିଡିଓଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାରେ ତାଙ୍କ ଶାସନର ବ୍ୟବସ୍ଥା ହୁଗୁଳା ନୀତି କି? ପଞ୍ଚାୟତ ରାଜ ବିଭାଗ ଶାସନ ସଚିବଙ୍କର ନୀତ ଭାଙ୍ଗିବ କେବେ? କାହା ଛତ୍ର ଛାୟା ତଳେ କେସିଙ୍ଗା ବ୍ଲକର ରସିକିଆ ବିଡିଓ ପ୍ରଫୁଲ୍ଲ କୁମାର ଅଦୁ କେବେ ଦେଖିବେ ସାଧାରଣ ଜନତା କେସିଙ୍ଗା ବ୍ଲକର ରସିକିଆ ବିଡିଓ ପ୍ରଫୁଲ୍ଲ କୁମାର ଅଦୁର ଅମର ପ୍ରେମର ଅଡ଼ିଓ ଭାଇରାଲ ଉପରେ ଉଚ୍ଚସ୍ତରୀୟ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ? ତଦନ୍ତ ଆଉ ଫାଇଲ ଭିତରେ ଚାପି ହୋଇ ରହିଯିବନି ତ? ସୂଚନା ଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକର ବିଡିଓ ପ୍ରଫୁଲ୍ଲ କୁମାର ଅଦୁଙ୍କର ଅଡ଼ିଓ ଭାଇରାଲ ହେଉଥିବାର ତାହା ଆପଣମାନେ ଭଲ ଭାବରେ ଶୁଣି ନିଅନ୍ତୁ। ମୋତେ ଫୋନ୍ ବି କରୁନାହାନ୍ତି ଯେ ଆପଣ ମୋତେ ଏତେ ଭଲ ପାଉଥିଲେ ଆଉ ନାଇଁ ତ ମୁଁ ଶୁଣ ମୁଁ ବହୁତ ବ୍ୟସ୍ତ ରହୁଛି କାହିଁକି କି ରାଗିଛି ବୋଲି କିଏ କହିଲେ କି? ନାଇଁ ନାଇଁ ଟିକେ ଆପଣ କଥା ବି ହଉନାହାନ୍ତି କିଛି ନାଇଁ। ମୁଁ କଥା ହଉଛି ତ ସେଦିନ ଆସିଥିଲ ଯେ କଥା ହେଲି ତ କେତେବେଳେ? ଆରେ ସେଦିନ ଆସିନଥିଲ କି ଗୀତା ହରିକା ସହିତ କମ୍ପ୍ଲେନ୍ ସିନା କରିଯାଇଥିଲୁ ସାର ଆଉ ନାଇଁ ତା ଆଗରୁ ବି ଗୀତା ସହିତ ଆସିଲାରୁ କଥା ହେଇଛି ତ କିଛି ନାଇଁ। ସେଦିନ କଥା ହଉନାହାନ୍ତି ନା ଯୋଉଦିନ କମ୍ପ୍ଲେନ୍ ଚାଲିଲା? ମୁଁ ଜାଣିଛି ସାର ଆପଣ ମୋ ଉପରେ କେବେ ରାଗିବେନି ଆପଣ ମୋତେ ବହୁତ ଭଲ ପାଆନ୍ତି। ସେଟା ତ ଜାଣିଛ ପୁଣି କାଇଁ କହୁଛ କି? ନାଇଁ ମୋତେ ଟିକେ ଭଲ ଲାଗୁନି ନା ଗୋଟେ ଜଣଙ୍କ ନାଁରେ ଏମିତି କମ୍ପ୍ଲେନ୍ କଲା ପରେ ଯେହେତୁ ଆପଣଙ୍କ ସନ୍ ସେଇଟା ଆପଣ ସେଦିନ ଭୋଜି ବି ଖାଇ ଆସିଲେନି ମୋତେ ବହୁତ ଖରାପ ଲାଗିଲା ସମସ୍ତେ କହିଲେ କି ରୁନି ପାଇଁ ଏକା ଭିଡ଼ିଓ ସାର ଆସିଲେନି ରୁନି ପାଇଁ ଏକା ଭିଡ଼ିଓ ସାର ଆସିଲେନି ମୋତେ ବାପା ଆସିକି ବହୁତ ଗାଳି କଲେ କାଣା ଏନ୍ତା କହିଲୁ ହେଁ ତୋର ଏତେ ସାହସୀ ଗଲା କା ଲୋକମାନଙ୍କର ଅଧିକାର ନାହିଁ ହେବାର ସେ ଅଫିସ ରୁମ୍କେ ଯିବା ଲାଗି ତୋର ଏତେ ଫୁଟାଣି ହେଇଗଲା କା ବହୁତ ଖରାପ ଲାଗିଲା ନା ସାର। ନାଇଁ ନା ସାର ଆଉ ଆଣ୍ଟି ପୁଣି ସମସ୍ତଙ୍କୁ କହି କହି ବୁଲୁଛନ୍ତି କି ରୁନି ବହୁତ ଚଣ୍ଡି ରୁନି ବହୁତ ବକବାସ ଆଉ ରୁନି ତ ଛୋଟ ମାନେ ଏଡ଼େ ବଡ଼ ହେଲାଣି ତାକୁ କିଛି ବୁଦ୍ଧି ସୁଦ୍ଧି ଜଣା ନାହିଁ ବଡ଼ ଗଧଟା। ନାଇଁ ତ ସେମିତି ସେ କହିନଥିବ ମୋତେ ସିପି ଅଙ୍କଲର ମିସେସ୍ କହିଲେ କାଲି ଯାଇଥିଲେ ନା ତାଙ୍କ ଘରକୁ ତ ଏମିତି କହିଲେ ସମ କହୁଥିଲେ
खराब भाषा कहूची बोली कहिलो सेटा मते टिक दुगारे मोर पिला कोन इमति खराब भाषा कहूची आमे एबे जेते राखले भी मु खराब भाषा केपे कहिनी मते आपण आज जे केबे कहि चंदि की आमे एते क्लोज फ्रेंड हेले भी ना ना हां मते आपण आज जे केबे किछ कहि चंदि ना ना सुनो तुमको तो नाही मी कहारी स्टाफ को भी खराब भाषा व्यवहार करे नाही अरे सर स्टाफ अलगा मु अलगा मु टिक आपण को सहित बस मिसि छि की नाही आपण मते आज जे केबे खराब कथा तो कहि नांती किछि किछि भी कहि नांती कि मु भी कहिनी सर एमती सेमती हां सेटा सत कथा मु तो कहि छी कि नाही सर आपण एमती खराब आसा मु कहि छी कि नाही सर आपण दुनिया रो सबुठर बेस्ट भलो लोक बोली कहि छी कि नाही दस्तर कहि छी कि नाही हां नाही नाही सर अनुष्ट को पचारबे सर गॉड प्रॉमिस मो बापा राण खाई कहू छी वीडियो सर भले लोक दुनिया रे नाही ना सर मु से कंप्लेन कर के आसीला पर भी बापा कहले कि वीडियो सार तो अनुष के छाड़ी देले तू तते भी चल के एनर्ट छाड़ी दे मुई कहली कि ऑफिस छाड़ी ना के एनर्ट नहीं जाए तो मैं काजे के एनर्ट जिमी मते तो सार केबे किछ नहीं कहबार मते तो सार बहुत भल कहसन मते तो सार केबे किछ नहीं कोन नले अपन जेमती अनुष को छाड़ी देले से मते भी रेडी हो तू भी चल बोलना कहले मुई कहली हो मते छाड़ी देले छाड़ी दियो ने किछ तो खराब नहीं ना मते तो बाबू वीडियो सार आज जाए बहुत किछ नहीं कहबार वीडियो सार तो मते बहुत भल कहसन मु तो डायरेक्ट कहले सत की नहीं मु तो छार आपन को छाड़ कुआड़े के भी जीवनी से जहाँ भी है जाओ इतकी सार आमे सांगो हो थिलो बोली आपन घर को मुझे आओ थिली कि नहीं कौन तो सर आउ दिने मु आउ गीता दी बस थिलो वाडी में कॉन्डम कॉन्डम माने कौन सर से केड़े लोग आमे केड़े लोग कॉन्डम आम को कौन पचार जी ए आपन को पुआ का सर सुनंतु सुनंतु आपन को जदि बिलीव होनी से मते मैडम रो फोन रु सेक्स वीडियो सब पठाई छी मु जते बेले भी आपन से मिसिले मो फोन ने कि आपन को देखे भी सत्य मु देखे भी कहली परा ओहो ना ठीके मु सुनला तो मु ताको देखु छी बे ऑब्जर्व करबी से गुडा काई एते साना बल्ट सेंते हलाणी देखे ठीक है कोंडो माने कोन सर आज जा आमे जान चुके हां आ जने आसले मु परे कथा होछ हां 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 फोन करबे हला बहुत कथा किछ कहबार अछि रखु छी हो आज्ञा उक्त घटना बली संपर्क करे वीडियो महाशय को पचारिबारु कोन कहउछंती ता मध्ये आपण माने देखि नियंतु गत दुई दिन धरी वीडियो केसिंगा ना रे जो अपप्रचार चली गोटे ऑडियो क्लिप को नहीं ता विषय आपण मानक मु संक्षिप्त भाव में कहवाक इच्छा करूँगी प्रकृत सीटा दुई वर्ष पूर्वे गोटे झीओ मो पु विरुद्ध से कंप्लेन करने को फोन करा आकु रिसीव करी आो पु कौन कौन कही कौन कर विषय से ऑडियो क्लिप रे आपण माने सुनी जानिबा पाइबे सेटा को मु रिसीव करी तापर मोर पुओ को कौन करिया कथा मु से अनुसार तांको प्रतिक्रिया करितली आउ याकु नै कि जो अति रंजित करी कि वीडियो को ना रे अपप्रचार करबा इटा मु तो भाबुची इटा युक्ति युक्त हेइ पारु नै आपण माने से ऑडियो क्लिप टा को सुनिले निजे जानि पारिबे जे वीडियो केसिया करो कोनोसी भूमिका सेथिरे नाही आउ एटा जो दुई वर्ष पूर्वे हेतिला एई ऑडियो क्लिपटा आमर केसिंगा पंचायत समितिर समस्त सांबादिक भाई मानक पाखरे भी रहीतिला से जेहेतु गोटे जणे ड्राइवर थिला जे कि से यार उद्देश्य मूलक भाबरे से रेकॉर्डिंग करिकि आकु भाइराल करितिला आउ सबु सांबादिक भाई माने भी जानिछंती एथिरे वीडियोर कोनोसी भूमिका नथिबा हेतुरु याकु भाइराल करा ही पारला नाही किंतु वर्तमान जो गत दुई दिन हला भाइराल करा जाइछि केवल केतेक तीन चार जण स्वार्थवादी सेमानकर स्वार्थ को आंचो हेथिबा लागि सेमाने आकु स्वतंत्र भाबरे आकु भाइराल करिकि वीडियो को बदनाम करबा निमन्ते सेमानकर प्रयास जारी रहिछि
ତେଣୁ ଏହାକୁ ଅଡ଼ିଓ କ୍ଲିପ୍ ମାଧ୍ୟମରେ ଆପଣମାନେ ଜାଣି ଏହାର ସ୍ପଷ୍ଟ ଭାବରେ ପ୍ରତୀୟମାନ ହୋଇପାରିଥିବେ ଯେ ଏହାର ପଛରେ ବା ରହସ୍ୟ କ'ଣ ରହିଛି। ଏଇଟା ନିଶ୍ଚିତ ଭାବେ ମୋର ବିପକ୍ଷବାଦୀ ଯେଉଁମାନେ ଦୁଇ ତିନି ଜଣ ଅଛନ୍ତି ତାଙ୍କର ଯାହାକୁ ସ୍ୱାର୍ଥକୁ ବାଧା ହେଇଛି ସେମାନେ ହିଁ ଏହି ପ୍ରୟାସ ଜାରି ରଖିଛନ୍ତି। ସାର୍ ଏ ବାବଦରେ ଆପଣ କୌଣସି ଫୋରମ୍ରେ କିଛି ଅଭିଯୋଗ କରିଛନ୍ତି? ମୁଁ ତ ଜାଣିନଥିଲି ଦୁଇ ଦିନ ପୂର୍ବରୁ ଭାଇରାଲ କରାହେଇଛି, ତେଣୁ ମୁଁ ଭାବୁଛି ଏହାକୁ ନିଶ୍ଚିତ ଭାବେ ଯଦି ହେଉଛି ମୁଁ ଲିଗାଲର କିଛି ଆଶ୍ରୟ ନେବି ବୋଲି ଚିନ୍ତା କରିଛି, ଦେଖିବା କ'ଣ ହେଉଛି ଆଗକୁ। ତ ସାର୍ ଆପଣ ଚାହୁଁଛନ୍ତି କି ଯେଉଁ କିଛି ଗୋଷ୍ଠୀ ଯେଉଁ ଆପଣ କହୁଛନ୍ତି କି ଆପଣ କିଛି ବଦନାମ କରିବାକୁ ଚକ୍ରାନ୍ତ ଚଲେଇଛନ୍ତି, ତ ଆପଣ ଆଶା କରୁଛନ୍ତି କି ସେମାନଙ୍କ ତଦନ୍ତ କରାଯାଉ, ଯିଏ ବି ଏଇଭଳିଆ କାମରେ ଯଦି ଆପଣଙ୍କ ବିରୋଧରେ କିଛି ଲାଗିଛନ୍ତି ତାଙ୍କ ଉପରେ କିଛି ଆଇନ ନରଖିବାକୁ ଚାହୁଁଛନ୍ତି? ଯେଉଁମାନେ ମୋର ବିପକ୍ଷବାଦୀ ଅଛନ୍ତି ବା ଯେଉଁ ଏଠି ସାଧାରଣରେ ପ୍ରଶ୍ନ ଉଠେ ଯେ ମୋ ସରକାର ଓ 5D ସଚିବଙ୍କ ଶାସନର ବ୍ୟବସ୍ଥାକୁ ବଦନାମ କରୁଛନ୍ତି କେସିଙ୍ଗା ବ୍ଲକର ରସିକିଆ ବିଡିଓ ପ୍ରଫୁଲ୍ଲ କୁମାର ଓଦୁ। କେସିଙ୍ଗା ବ୍ଲକର ରସିକିଆ ବିଡିଓ ପ୍ରଫୁଲ୍ଲ କୁମାର ଓଦୁ ନିଜର ଅମର ପ୍ରେମର ଅଡ଼ିଓ ଭାଇରାଲକୁ ଲୁଚାଇବା ପାଇଁ, ନିଜେ ଠିକ୍ ବୋଲି ବାହାସ୍ଫୋଟ ମାରିବା ପାଇଁ, ତା ସାଧାରଣରେ ରାଜନୀତି ସରଗରମ କେସିଙ୍ଗାରେ ଚାଲୁଥିବାର ପ୍ରୟାସ ତା ସାଧାରଣରେ ଚର୍ଚ୍ଚା ଅଟେ। ସତରେ କ'ଣ ଜିଲ୍ଲା ପ୍ରଶାସନ ଅନ୍ଧ ନା ସବୁ ଦେଖି ଶୁଣି ଅନ୍ଧ ହୋଇ କିଛି ଭିତିରି କାରବାର ପାଇଁ ରସିକିଆ ବିଡିଓଙ୍କ ପାଖରେ ବନ୍ଧା ପଡ଼ିଛନ୍ତି କି? କେସିଙ୍ଗା ବ୍ଲକର ରସିକିଆ ବିଡିଓ ପ୍ରଫୁଲ୍ଲ କୁମାର ଅଦୁଙ୍କୁ କିଏ ଦଉଛି ସୁରକ୍ଷା? କେସିଙ୍ଗା ବ୍ଲକର ରସିକିଆ ବିଡିଓ ପ୍ରଫୁଲ୍ଲ କୁମାର ଅଦୁଙ୍କ ଅଡ଼ିଓ ଭାଇରାଲକୁ ତଦନ୍ତ କରିବା ପାଇଁ ପ୍ରଶାସନର ବିଳମ୍ବ କାହିଁକି? କେସିଙ୍ଗା ବ୍ଲକର ରସିକିଆ ବିଡିଓ ପ୍ରଫୁଲ୍ଲ କୁମାର ଅଦୁ ନିଜର ଅଡ଼ିଓ ଭାଇରାଲକୁ ଚାପି ଦେବା ପାଇଁ ବା ନିଜର ଚେୟାରକୁ ବଞ୍ଚାଇବା ଆଶାରେ କେସିଙ୍ଗାରେ ପ୍ରହସନ ଚଲାଉଛନ୍ତି କି? ତା ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ଏହାର ରହସ୍ୟ କ'ଣ ହୋଇଥାଇ ପାରେ? ଏହା ପଛରେ ମାଷ୍ଟର ମାଇଣ୍ଡ କିଏ? ତେଣୁକରି ଉକ୍ତ ଘଟଣାବଳୀ ସମ୍ପର୍କରେ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ଚୁପ୍ ହୋଇ କାହିଁକି ବସି ରହିଛନ୍ତି ତା ସାଧାରଣରେ ତୀବ୍ର ନିନ୍ଦା ପ୍ରକାଶ ପାଉଥିବା ହେତୁ ପଞ୍ଚାୟତ ରାଜ ବିଭାଗ ଶାସନ ସଚିବଙ୍କ ତତ୍ତ୍ୱାବଧାନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାହା ମୁଖ୍ୟ ଶାସନ ସଚିବଙ୍କୁ ସାଧାରଣରେ ଦାବି କରାଯାଉଅଛି। ଯଦି ଖୁବ୍ ଶୀଘ୍ର ବିଡିଓ ମହାଶୟ ପ୍ରଫୁଲ୍ଲ କୁମାର ଅଦୁଙ୍କ ପ୍ରତି ଉଚ୍ଚସ୍ତରୀୟ ତଦନ୍ତ ନ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆ ତାହା ଖବର ପରିବେଷଣ ଜାରି ରହିବ ବୋଲି ସାଇ ସତ୍ୟ ନ୍ୟୁଜ୍ ପଞ୍ଚାୟତ ରାଜ ବିଭାଗ ଶାସନ ସଚିବଙ୍କୁ ସିଧାସଳଖ ଚେତାବନୀ ଦେଉଅଛି। ନବୀନ ସରକାରଙ୍କର ସ୍ୱଚ୍ଛ ଶାସନର ବ୍ୟବସ୍ଥା ଏବଂ 5D ସରକାରଙ୍କର ଦୃଢ଼ ଶାସନର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ସ୍ୱଚ୍ଛ ପବିତ୍ରତା ଭାବରେ ଚାଲୁଥିବା ହେତୁ ତାହା ମୁଖ୍ୟ ଶାସନ ସଚିବ ଏଥିପ୍ରତି ଦୃଷ୍ଟି ପଦକ୍ଷେପ କରି କଳଙ୍କ ନ ଲଗାଇବା ପାଇଁ ସାଧାରଣରେ ଦାବି କରାଯାଉଛି। କାରଣ ସାଇ ସତ୍ୟ ନ୍ୟୁଜ୍ ହେଉଛି ସତ୍ୟର ପରିଭାଷା, ନ୍ୟାୟର ସ୍ୱର। କଳାହାଣ୍ଡି ଜିଲ୍ଲାରୁ ଖଗପତି ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।